ହରେ କୃଷ୍ଣ। ସମସ୍ତଙ୍କୁ ସାଦର ପ୍ରଣାମ। ତନୁଶ୍ରୀ ତରାଇ ସ୍ୱାଗତ କରୁଛି ଆମର ଭକ୍ତି ଭାବନା ଚ୍ୟାନେଲକୁ। ଆଜିର ବିଷୟ ହେଉଛି, ଆମେ ଜାଣିବା 9 ପ୍ରକାର ଭକ୍ତି କ'ଣ ଏବଂ ଆମେ ଜାଣିବା ଯେ ଗୃହସ୍ଥମାନେ କ'ଣ ପାଇଁ ଧନ ଉପାର୍ଜନ କରିବା ଉଚିତ। ଆସନ୍ତୁ ଜାଣିବା ସେ ଶ୍ଲୋକ। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନಂ ଅର୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟାତ୍ମ ନିବେଦନಂ। ଅର୍ଥାତ୍ 9 ପ୍ରକାରର ଭକ୍ତି ହେଉଛି କୃଷ୍ଣ କଥା ଶ୍ରବଣ, ତାଙ୍କର ଦିବ୍ୟ ନାମ କୀର୍ତ୍ତନ, ତାଙ୍କୁ ସ୍ମରଣ, ତାଙ୍କ ପାଦ ପଙ୍କଜରେ ସେବନ, ମନ୍ଦିରରେ ତାଙ୍କ ଉଦ୍ଦେଶ୍ୟରେ ପୂଜନ, ପ୍ରାର୍ଥନା ବା ଜଣାଣ, ତାଙ୍କର ଦାସ୍ୟତ୍ୱ ଗ୍ରହଣ, ତାଙ୍କ ସହ ବନ୍ଧୁତ୍ୱ ସ୍ଥାପନ ଏବଂ ଅକୁଣ୍ଠିତ ଚିତ୍ତରେ ତାଙ୍କ ନିକଟରେ ଆତ୍ମସମର୍ପଣ। ଜଣେ ଗୃହସ୍ଥୀ ଏପରି ଏକ ଜୀବନ ଅତିବାହିତ କରିବା ଉଚିତ, ଯେପରି ତା ନିକଟରେ ଭଗବାନ ଶ୍ରୀକୃଷ୍ଣ ନାମ ଶ୍ରବଣ, କୀର୍ତ୍ତନ, ଜପ କରିବାର ସମ୍ପୂର୍ଣ୍ଣ ସୁଯୋଗ ରହିଥିବ। ସେ ସ୍ୱଗୃହରେ ଦେବ ପୂଜନ କରିପାରୁଥିବ, ପର୍ବପର୍ବାଣି ପାଳନ କରିପାରୁଥିବ ଏବଂ ବନ୍ଧୁବର୍ଗକୁ ନିମନ୍ତ୍ରଣ କରି ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପିତ ନୈବେଦ୍ୟ ରୂପ ପ୍ରସାଦ ବିତରଣ କରିପାରୁଥିବ। ଇନ୍ଦ୍ରିୟ ସୁଖ ପାଇଁ ନୁହେଁ, ଜଣେ ଗୃହସ୍ଥୀ ଏହି ଉଦ୍ଦେଶ୍ୟରେ ଅର୍ଥ ଉପାର୍ଜନ କରିବା ଉଚିତ। ଅର୍ଥାତ୍ ଆମେ ଯାହା ଅର୍ଥ ଉପାର୍ଜନ କରୁଛେ, ଆମର 50% ଆମେ ଭଗବାନଙ୍କ ପାଇଁ ଦାନ କରିବା ଉଚିତ ବା ସେବା କରିବା, ସେବାରେ ଲଗାଇବା ଉଚିତ। ହରେ କୃଷ୍ଣ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।